ଜୟ ଶ୍ରୀରାମ। ଜୟ ଶ୍ରୀରାମ। ହେଲା କେଉଁ ବହି ଏଟା? ଚକଡ଼ାମଣା। ହଁ, ଏତ ଥରେ କହିଲେ ମୂଳରୁ କହି କହିକି ଆସିଲେ କରନ୍ତୁ। ଇଏ କେଉଁଠୁ ମଝିରେ ଗୋଟେ ପୁରେଇ ଦେଉଛି। ଆପଣ ସେଇଟା କରିଦିଅନ୍ତୁ ତାପରେ। ଯେ ସେ ଲେଖିଲେ, ବାରେ ବାର ମାତ୍ରା ଥୋଇବୁ ନେଇ, ଚାମୁଣ୍ଡା ମାତିବେ ଦେଲି ଚେତାଇ, 13କୁ ବାୟୁରେ କର ମିଶାଣ, ଧୂମକେତୁ ଦୃଶ୍ୟ ହେବ ଗଗନ, 14 ବାରୁଣୀ ମିଶାଇ ଦେବୁ, ମଡ଼କ ଦୁର୍ଭିକ୍ଷ ମନେ ଜାଣିବୁ, 15 17 ଦେବୁ ଦେଲି ଚେତାଇ, ଚୌଦ୍ୱାରେ ଗୋଳ ଯୁଦ୍ଧ ହେବ, 16 ବାର ଭେଟ ଭକ୍ତ ପରୀକ୍ଷା, ଜୋବରା ଘାଟରେ ଭକ୍ତର ଦେଖା, ଉତ୍ତରୁ 4 ଚୌକ ଧର, ଦକ୍ଷିଣରେ 7 ରଖ ସତ୍ୱର, ଓଲଟାଇ ଏକ ଡାହାଣ ଭାଗ, ଏକାର ସଂଖ୍ୟାକୁ ବାମରେ ଯୋଗ, ଏଇ ଅଙ୍କ ମନ ସୂତ୍ରରେ ଧର, ଅଚ୍ୟୁତ ଦାସ ଯେ ଭଜେ ମନର, ଆହୁରି ରାମ ତୁ କର ଶ୍ରବଣ, ଏକ ଭକ୍ତ ଅଛି କୋଠାହାର ଜାଣ। ଏ ଛାଡ଼, ଇଆଡ଼କୁ କିଛି ନାହିଁ। ଏଇ ଯେଉଁ କଥା କହିଲେ, ତେଣୁ ଇଏ କଥାକୁ ବହୁତ ଗଭୀର ଭାବରେ ଯିବାକୁ ପଡ଼ିବ। ଇଏ ଯେଉଁଭଳି ଭାବରେ କହୁଛନ୍ତି, ସେମାନଙ୍କର ଖାଲି ଏଇ ପଢ଼ିବାଟା ଜାଣିଛନ୍ତି, କିନ୍ତୁ ତତ୍ତ୍ୱକୁ ପୂର୍ଣ୍ଣ ଭାବରେ ଗମିଲେ ଇଏ କେତେବେଳେ କେଉଁ କଥାଟା ଘଟେ। ଆମର ଦେଖିବ ଶରୀର ହେଉଛି ଆମର 3, ହେଲା କି? ତେଣୁ ମାନେ ପ୍ରଥମ ଶରୀର ଯାହାକୁ କହୁଛନ୍ତି ସ୍ଥୂଳ ଶରୀର। ସ୍ଥୂଳ ଶରୀରରେ ଯେତେ ବିଭବ ଫିଭବ ଅଛି, ସଂସାର ଅଛି, ତାର ବି ପବନର ଗତି ସେଇ ଦିଗରେ ଅଛି। ଅର୍ଥାତ ଏଇ ଯେଉଁ ସ୍ଥୂଳ ଶରୀରକୁ ଭୋଗ କରୁଥିବା ଲୋକର ଗୁଣ ଆଉ ପବନ କେମିତି ରହେ, ସେ ତାକୁ ସେଇଭଳି ଭୋଗ କରେ। ଯେତେବେଳେ ଏଇ ସ୍ଥୂଳ ଶରୀରକୁ ସେ ତ୍ୟାଗ କରେ, ସେତେବେଳେ ପୃଥିବୀର ଗୋଟେ ପ୍ରଳୟ ହୁଏ। ସେଇଟାକୁ କହନ୍ତି ତମର ଯାହାକୁ ବିତର୍କ ଅନୁଗତ ସମାଧି। ସେ ସମାଧିରେ ବିତର୍କ ଅନୁଗତ ସମାଧି, ସେଠି କିଛି ପ୍ରକାର ତା ଶରୀରରେ ପ୍ରଳୟ ଦେଖାଯାଏ। ଦ୍ୱିତୀୟ ସୂକ୍ଷ୍ମ ଶରୀରକୁ ଗଲେ ସେଠି ବିଚାର ଅନୁଗତ ସମାଧି ଆସେ, ହେଲା କି? ସେଠି ବି ଯେଉଁ ବିଚାର ଅନୁଗତ ସମାଧିଟା ଆସିବ, ତାର କ୍ରିୟା ଅଛି, ଆଉ ପବନ ଗୁଣର ବି ଶରୀରରେ ତାର କ୍ରିୟା ଅଛି, ବୁଝିଲେ? ସେତେବେଳେ ସେ ବିଚାର ଅନୁଗତ ଗଲେ ତାପରେ ଆନନ୍ଦଗତ ସମାଧିକି ଯିବ। ତେଣୁ ଆନନ୍ଦଗତ ସମାଧିରେ ସେଇ ମନ, ଚିତ୍ତ, ବୁଦ୍ଧି, ମନ, ଅହଙ୍କାର ସବୁ ରହୁଛି। ସେତେବେଳେ ଆଉ ଗୋଟେ ଆନନ୍ଦ ସେ ଅନୁଭବ କରେ। ଏ ସ୍ଥୂଳ ସୂକ୍ଷ୍ମରେ ସେ ଭୋଗଟା କରୁଥିଲା, ସିଏ ଭୋଗରୁ ମୁକ୍ତ ହେଇଗଲେ ସେ ପୁଣି ଯାଇକି ଆନନ୍ଦଟା ଅନୁଭବ କରେ। କେଉଁ ଶରୀର? ଆନନ୍ଦମୟ ଶରୀର। ସେ ଯେଉଁ ଆନନ୍ଦମୟ ଶରୀର ପରେ ଯେଉଁ କଥାକୁ ସେ ଲେଖୁଛନ୍ତି, ଯେତେବେଳେ ଆମେ ତୃତୀୟ ଶରୀରକୁ ଯିବା କୁଆଡ଼େ ବ୍ରହ୍ମ ଆଡ଼କୁ, ତାହେଲେ ଆମ ଶରୀର ଭିତରେ ଏଇ ଘଟଣା ଗୁଡ଼ା ଘଟେ। ଏ ଯେଉଁ ବାରେ ବାର ମାତ୍ରା ଥୋଇବୁ ଯାହା ଲେଖିଛନ୍ତି, ଏଇଟା ଆମ ଶରୀର ଭିତରେ ଘଟିବ। ଯେ ଯୋଗିନୀ କ'ଣ ସେ କହିଲେ, ସେଇଟା ଚାମୁଣ୍ଡା, ହଁ ଚାମୁଣ୍ଡା ମାତିବେ, ହଁ ଚାମୁଣ୍ଡା ଗୁଡ଼ା ମାତିବେ। ତାପରେ ଯେଉଁ ଧୂମକେତୁ ଦର୍ଶନ ହେବ, ଏଇଟା କେଉଁ ସ୍ତରରେ ଯାଇକି ଯେତେବେଳେ ତମେ ଆନନ୍ଦମୟ ଶରୀରରୁ ଉପରକୁ ଯିବା ପାଇଁ ଚାହିଁବ, ସେ ଯେଉଁ ଶରୀରକୁ ତ୍ୟାଗ କରିବା ପାଇଁ ଚାହିଁବ, ସେତେବେଳେ ହଁ ସେଇଭଳି ମଣିଷ ଏଟା କରିପାରେ। ମଣିଷ ନିଜର ଅନୁଭବ ଭିତରେ ଏଟାକୁ ଆଣିପାରେ ତିନିଟା ଶରୀରକୁ। କିନ୍ତୁ ବ୍ରହ୍ମାଣ୍ଡ ରୂପ ଶରୀରରେ ବର୍ତ୍ତମାନ ପୃଥିବୀ ଲୋକର ପ୍ରଳୟ ବି ହେଇ ନାହିଁ। ତାପରେ ସୂକ୍ଷ୍ମ ଲୋକ ବା ସ୍ୱର୍ଗ ଲୋକର ପ୍ରଳୟ ଅଛି, ତାପରେ ଆନନ୍ଦ ବିଦେହ ଲୋକର ପ୍ରଳୟ ଅଛି। ତାପରେ ଏ ଘଟଣା ଗୁଡ଼ା ଘଟିବ କେବେ ନା ବ୍ରହ୍ମାଣ୍ଡର ଆୟୁଷ ଅନୁସାରେ। ସେଟା କେବେ ସେ ଲେଖିଛନ୍ତି, ବ୍ରହ୍ମା ପିଣ୍ଡ ବ୍ରହ୍ମାଣ୍ଡକୁ ମିଳେଇଛନ୍ତି। ପିଣ୍ଡରେ ଏଇଟା କରିପାରିବ, ବ୍ରହ୍ମାଣ୍ଡରେ ତମ ହାତରେ ନାହିଁ। ସେଟା କେବେ ଘଟିବ କେହି ଜାଣିନି, କେବଳ ପଢ଼ି ଦେଉଛନ୍ତି ଏଇ ଗୋଟା ଘଟଣା ହେବ। କିନ୍ତୁ କୌଣସି ଜାଗାରେ ସେ ନିର୍ଘଣ୍ଟ କରି କହିନାହାନ୍ତି ଯେ କଳିଯୁଗର ଏଇ ସମୟରେ ଘଟଣା ଗୁଡ଼ା ଘଟିଯିବ, ବୁଝିହେଲା କି? ଏମାନେ କେବଳ ପଢ଼ିକି କହୁଛନ୍ତି ବୋଲି ଲୋକ ଡରୁଛନ୍ତି। ତେଣୁ ଆଗେ ବୁଝ, ସେ କହୁଛନ୍ତି ବାରେ ବାର ମାତ୍ରା ଥୋଇବୁ ନେଇ, ଚାମୁଣ୍ଡା ମାତିବେ ଦେଲି ବତାଇ। ଯେତେ ବାର ମାତ୍ରା ଥୋଇବୁ ନେଇ, ବାରେ ବାର ମାତ୍ରା, ବାର କେଉଁଠି ଅଛି? ହୃଦୟରେ 12 ଦଳ ପଦ୍ମ ଅଛି, ସେଠି 12 ମାତ୍ରାକୁ ଥୋଇବୁ, ମାନେ ପାର ପବନକୁ ସେଠି ସ୍ଥିର କରିବା ଦରକାର। ବାମରେ ହଉ, ଡାହାଣରେ ହଉ ବା ସମରେ ହଉ, ଆଗେ ବାର ମାତ୍ରା 12 ପବନକୁ 12 ଦଳ ପଦ୍ମରେ ରଖି ଶିଖିବା ଦରକାର। ସେତିକିବେଳେ କ'ଣ ହେବ ନା ଚାମୁଣ୍ଡା ମାତିବେ ଦେଲି ଚେତାଇ। ସେତେବେଳେ ଚାମୁଣ୍ଡା ସବୁ ମାତିବେ, ହେଲା କି? କେଉଁଠି? ଶରୀର ଭିତରେ। ଚାମୁଣ୍ଡାର ଅର୍ଥ ହେଉଛି କ'ଣ? ଚାମୁଣ୍ଡା ମାନେ କ'ଣ? ଚାମୁଣ୍ଡା କ'ଣ କରେ? ଯେ ଆମକୁ ନୀଚ ଗତି କରାଏ। ଯେ ନୀଚ ଗତି କରିବା ପାଇଁ ଚେଷ୍ଟା କରିବେ। କାରଣ ତୁମେ ଯେବେ ଭଗବାନ ଆଡ଼କୁ ଯିବାକୁ ଚାହିଁବ, ତା ପ୍ରତିକୂଳ ଅବସ୍ଥାଟା, ହଁ, ବିଘ୍ନ ସୃଷ୍ଟି କରିବେ, କରନ୍ତି। ଆଉ କେତେ 13କୁ ବାଇରେ କର ମିଶାଣ। 13 ହେଉଛି, ମୁଁ କହିଛି ଅବନା, ସେ ଯେଉଁ ଅବନା ବାଇକୁ ତୁମେ ତା ଦେହରେ ମିଶାଣ କର। ହଁ, 12ଟା ହେଲା ଅବନା ନା ନା 12 ହେଲା ବାନା, ବାନା ବନେଇ ପାରିବ। ଅବନାଟାକୁ ନେଇ ଧରି ଶିଖିକି ଅବନାଟାକୁ 13କୁ ନେବ, 13 ହେଲା ଅବନା। ସେ 13ଟା ତ ଗୁରୁ କହିବେ ନା ନାଇଁ, ଏଇଟା କହିଦେଲେ କେମିତି ହେବ? ତ ସେତେବେଳେ କ'ଣ ହେବ ନା ଧୂମକେତୁ ଦୃଶ୍ୟ ହେବ ଗଗନ। ଭଗବାନ ଗଗନ ବୋଇଲେ ସେ ଭାବୁଛନ୍ତି ଏଇ ଆକାଶରେ। ନାଇଁ ନାଇଁ, ସେ ଆକାଶରେ ଦିନେ ହେବ ନା, ସେ ବେଳ ଆସିଲେ ଶରୀରରେ ଯେତେବେଳେ ଆମେ କଣ୍ଠଚକ୍ରକୁ ଯାଆନ୍ତି, ସେ ଆକାଶଟା ଆସେ, ନୀଳ ଆକାଶ ଆସେ, ଶୁଭ୍ର ଚନ୍ଦ୍ର ଆସେ। ଯେତେବେଳେ ଚିତ୍ତ ସ୍ଥିର ହେଇଯାଏ, ଏ ଦୃଶ୍ୟ ଆସେ। 13କୁ ବୁଝିଲ? 14 ବାରୁଣୀ ମିଶାଇ ଦେବୁ, ମଡ଼କ ଦୃକ୍ଷ ମାନେ ଜାଣିବୁ। ବାରୁଣୀ ବୋଇଲେ ସୂର୍ଯ୍ୟ। ସେ 14ରେ ହେଲେ, 14ରେ ତୁମେ ବାରୁଣୀ ବୋଇଲେ ସୂର୍ଯ୍ୟ ଏଠି ତ ନେଲ, କିନ୍ତୁ ସୂର୍ଯ୍ୟଙ୍କୁ ଧ୍ୟାନ କରିବା ଦରକାର, ଅଗ୍ନିତତ୍ଵକୁ ବା ସୂର୍ଯ୍ୟଙ୍କୁ ଧ୍ୟାନ କରିବା ଦରକାର। ମଡ଼କ ଦୁର୍ଭିକ୍ଷ ମନେ ଜାଣିବୁ, ମଡ଼କ ଦୁର୍ଭିକ୍ଷ ମନେ ଜାଣିବୁ। ମଡ଼କ ଦୁର୍ଭିକ୍ଷ ମାନେ ଶରୀର ଯେମିତି ମୃତ ପ୍ରାୟ ହେଇଯିବ, ଆଉ କ୍ଷୁଧା ଲାଗିବ ନାହିଁ, ଅର୍ଥାତ୍ ତୁମର ଜଳତତ୍ଵ ଆଉ ପୃଥିବୀ ତତ୍ଵ ଦୁଇଟା କାମ କରିବ ନାହିଁ। ସେଇଟା ଅଗ୍ନି ତତ୍ଵକୁ ପଳେଇଲା ନା, ସେଟା ଶରୀର ବଞ୍ଚିବା ବଡ଼ କଷ୍ଟ ହେଇଯାଏ। 15 17 ଦେବୁ ଦେଲି ଚେତାଇ, 14ରେ ଗୋଳ ଲାଗି। 15 17, 15 17 ହେଲେ 32। ତେଣୁ 32 ସେ ତାଙ୍କର ସେତେବେଳେ ସେ ଧାରାରେ କହିଛନ୍ତି, ସେତେବେଳେ ତୋ ପାଖରେ ଆଉ କିଛି ନଥିବ, ଏ 32 ଅକ୍ଷରକୁ ଚେତେଇବୁ, 16 ନାମ 32କୁ ଚେତେଇବୁ। ତାହେଲେ 14 ଚାରି ଦ୍ୱାରରେ ଗୋଳଯୁଦ୍ଧଟା ଆରମ୍ଭ ହେବ। ଗୋଳଯୁଦ୍ଧ ବୋଇଲେ ଅନାହତ ଶବ୍ଦ। ଏଇଟା ତ ଇଆଡ଼େ ଶୁଣୁଛନ୍ତି ନା, ଇଆଡ଼େ ଦେଖୁଛନ୍ତି, ସେ ସବୁଗୁଡ଼ା ପଡ଼ିଯାଇକି ସେଠି ଗୋଳାହଳ ଲାଗିଯିବ, ଅନାହତ ଶବ୍ଦଟା ଆସିଯିବ। ତେଣୁ କଣ୍ଠ କତିରେ ଅନାହତ ଶବ୍ଦ ଥାଏ, ସେଠୁ ଯେତେବେଳେ ପଶେ ଏଇ ଚାରିଦ୍ୱାରରେ ଅନାହତ ଶବ୍ଦଟା ହୁଏ। ଏତେ ଲେଖିଲେ ଆଉ କ'ଣଟା କରିବୁ? ଏଇଟା ଏଇ କଥା ସବୁ ଲେଖିଲେ, ବୁଝିଲେ? ଏ ଯାହା ଦେଖିଲେ ସେଇ ଗୋଟିଏ କଥା ଲେଖିଛନ୍ତି, ଆଉ କିଛି ନାହିଁ। ଏଠି 16 ବାର ଭକ୍ତ ପରୀକ୍ଷା, ଏଟା 16 ବାର ବି ଭକ୍ତଙ୍କର ହେଇପାରେ, ବୁଝିଲେ କି? 16 ଥର ଏଇଭଳିଆ ପ୍ରକ୍ରିୟାଟା ହେଇପାରେ, ପରୀକ୍ଷା ହେବ ଜୋବରା ଘାଟରେ ଭକ୍ତ ଦେଖା, ତାପରେ ଯାଇକି ଜୋବରା ଘାଟକୁ ପଳେଇବ। ଏ ଅନାହତ ଶବ୍ଦ ଗଲେ ସେ ଯାଇକି ଜୋବରା ଘାଟକୁ ଯିବ। ଏଇ କଥା ସେ ଲେଖିଛନ୍ତି, ଏଟା ସତ୍ୟ ଲେଖିଛନ୍ତି। କିନ୍ତୁ ତମେ ଆଗେ ନିଜ ଶରୀରରେ ଲିଭେଇ ଦିଅ ବା ସେଇଟାକୁ ଅନୁଭବ କର, ବ୍ରହ୍ମାଣ୍ଡରେ ତା ସମୟ ଅନୁସାରେ ହେବ। ସେ ସମୟ ବିଲକୁଲ ଏବେ ନୁହଁ। ଏବେ ତ ତୁମର ସାଧାରଣତଃ ବୁଝଉଛି, ଏବେ ସାଧାରଣତଃ 28 ଘଣ୍ଟା ଯୁଗ ଯାଇଛି, ସେ 72 ଘଣ୍ଟା ଯୁଗ ଗଲେ ତାପରେ ତୁମର ଗୋଟିଏ ମହାପ୍ରଳୟ ବା ପ୍ରଳୟ ଆସିବ। ତାପରେ ସେରକମ ବ୍ରହ୍ମାଙ୍କର ସେଇଟା ଗୋଟିଏ ଦିନ, ବ୍ରହ୍ମାଙ୍କର 100 ଦିନ ହେଲେ 72ରେ 100 ଗୁଣିଲେ 72 କେତେ? 72 ହଜାର ନା 7200, 7200, ଏଇରକମ ଯୁଗ ଗଲେ ତାପରେ ସେ ଆସିବ, ସେ ଯେଉଁ କଥା ସବୁ ଘଟିବ। କିନ୍ତୁ ଏବେ ସେଇଟା ହେଇନି, ପୃଥିବୀ ତାଙ୍କ ପୃଥିବୀରେ ସେ ଅବସ୍ଥା ବିଲକୁଲ ଆସିନି। କିନ୍ତୁ ଇଏ ଯେଉଁ ମୀନ ଶନି ଯୁଦ୍ଧ ହେବ, ଗୋଳ ହେବ, ଏଟାରେ ତ ହୟ ହେବ, ଆଉ କ'ଣ ଅଛି? କ'ଣ ପ୍ରଥମ ବିଶ୍ୱଯୁଦ୍ଧ ଯେବେ ହେଇଥିଲା ସେ କ'ଣ ଲେଖିଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏବେ ତୃତୀୟ ବିଶ୍ୱଯୁଦ୍ଧ ଯେଉଁଟା ହେବ, ସେଟା ପରିସ୍ଥିତିକି ନେଇକି ସବୁ ଘଟେ। ଯୁଦ୍ଧ ହେଇପାରେ, ବୁଝିଲେ କି, ବା ସମୁଦ୍ର କିଛି ମାଡ଼ିପାରେ, ଆଉ ଏଇଭଳିଆ ଦୁର୍ବିପାକ ପଡ଼ିପାରେ, ଏଟା ହୁଏ, କିନ୍ତୁ ଧ୍ୱଂସ ନୁହଁ। ପୃଥିବୀ ଧ୍ୱଂସ ହେଇଗଲେ କେମିତି ହେବ? ହଁ, ତାପରେ ଦ୍ୱିତୀୟ କଥା, ମଣିଷର ଗୋଟିଏ ଭାଗ୍ୟ ଯେଉଁଠି ଅତ୍ୟନ୍ତ ତାର ବହୁତ ଭଲ ଭାଗ୍ୟ, ସେ ମଣିଷ ଶରୀରରେ ସେଠିକି ଯାଇପାରେ। ଯଦି ମଣିଷ ଶରୀର ଥରେ ଛାଡ଼ିଦେଲା, ଦେବତାକୁ ଗଲା, ସେ ଆଉ ହେଇପାରିବ ନାହିଁ। ତେଣୁ ମଣିଷ ଶରୀର ମାନେ ପୃଥିବୀ ଭିତରେ, ତେଣୁ ପୃଥିବୀ ଲୋକରେ ରହିକି ଯିଏ ଆକୁ ଭେଦିଥିବ ସେ ତାର ସେଇ ସ୍ଥାନକୁ ଯିବ। ପୃଥିବୀ ସେରକମ ଥାଉ, ସିଏ ବି ତାର ସେଇ ସ୍ଥାନକୁ, ବୈକୁଣ୍ଠ ହଉ ବା ସ୍ୱର୍ଗ ଲୋକ ହଉ ବା ବିଷ୍ଣୁ ଲୋକ ହଉ, ଶିବ ଲୋକ ହଉ, ବ୍ରହ୍ମା ଲୋକ ହଉ, ସେ ଯାଇପାରିବ। ଏଇଟା ଏଉଠୁ ଯିବ। କିନ୍ତୁ ତୁମେ କହିବ ଯେ ନାଇଁ ମୁଁ ସ୍ୱର୍ଗ ଲୋକକୁ ପଳେଇଲି, ସପ୍ତମୁନି ସପ୍ତର୍ଷି ମଣ୍ଡଳକୁ ପଳେଇଲି, ସେ ସପ୍ତମୁନି ସେଇଦିନରୁ ସେଇଠି ଅଛନ୍ତି ନା ଆଉ ଉପରକୁ ଗଲେଣି? ଯିଏ ଇନ୍ଦ୍ର ସେଇଠି ରହୁଛି ନା ଉପରକୁ ଗଲେଣି? ନା, ଯିଏ ଯାଇଛନ୍ତି ଏଇ ମର୍ତ୍ତ୍ୟମଣ୍ଡଳରୁ ଯାଇଛନ୍ତି, ସେଇମାନେ ଯାଇକି ସେ ତୁମର ଗୁରୁ କୃପାରେ ତୁମେ ଯାଇପାରିବ, ହେଲା କି? ତେଣୁ ଧର ବୈକୁଣ୍ଠପୁରର ଭୋଗ ମଣିଷ ତାକୁ ବୁଝେ ନା, ସିଏ ଶାଗ ମୁଗ ଭିତରେ ସଂସାରରେ ଆନନ୍ଦଟା ନେଇଯାଏ। ଆଉ କ'ଣ କରିବ, କାହିଁ ଗୁରୁ କରିବ? ସେ କହିବ ମୋ ସଂସାର ମୁଁ ଦେଖିବି ନା, ମୁଁ ଯାଇ ଗୁରୁ କରିବି। ନାଇଁ, ସେଇଭଳି ଆତ୍ମା ହେଲେ ସେ ଗୁରୁ ଖୋଜନ୍ତି, ହେଲା କି। ଆଜି ଗୋଟେ କାହାଣୀଟେ କହିଦେଉଛି, କାହାଣୀଟା ଭାରି ଚମତ୍କାର କାହାଣୀ, ଭଲ ଲାଗିବ। ଯେ ଥରେ ଆମ ଓଡ଼ିଶାରେ ନୁହଁ, ବାହାରେ ଜଣେ ଚାକିରି କରିଥିଲା, ଓଡ଼ିଶାର ଲୋକ କିନ୍ତୁ ବାହାରେ ଚାକିରି। ସେ ତାଙ୍କ ବାବୁ କହିଥିଲା, ବାବୁ ମୁଁ ତ ଆପଣଙ୍କର କାମ ଦାମ କରୁଛି, କିନ୍ତୁ ମୋତେ ରଥଯାତ୍ରା ସମୟରେ ଆପଣ ଛୁଟି ଦେବେ, ମୁଁ ରଥଯାତ୍ରା ଦେଖିବାକୁ ଯିବି, ମୁଁ ଜଗନ୍ନାଥଙ୍କୁ ଦର୍ଶନ। ସେ କହିଲା ହଉ ଠିକ୍ ଅଛି। ସେ ରଥଯାତ୍ରା ସମୟ ଯେତେବେଳେ ଆସିଲା, ସିଏ କ'ଣ କଲା ନା ବାହାରିଲା, ତାର ଯେଉଁ ଖର୍ଚ୍ଚ ବାର୍ଚ୍ଚ ତାକୁ ଦେଇଦେଲେ। ତାପରେ ଇଏ 100 ଟଙ୍କା ଅଧିକା ଦେଲେ, କହିଲେ ଏଇ 100 ଟଙ୍କାଟା ନେଇଯିବୁ, ତୁ ଠାକୁରଙ୍କୁ ଚଢ଼େଇ ଦେବୁ, ଠାକୁରଙ୍କ ପାଖରେ ଚଢ଼େଇ ଦେବୁ, ବା ହୁଣ୍ଡି ବାକ୍ସରେ ପକା କି ଯେଉଁଟା ଠାକୁରଙ୍କ ପାଖରେ ଦିଅନ୍ତି ସେଇଟା ଦେଇଦେବୁ। କହିଲା ଦିଅନ୍ତୁ ଆଜ୍ଞା ନେଇକି। ସେଇଠୁ ସେ ଟଙ୍କା ନେଇକି ମନ ଆନନ୍ଦରେ ଏତେ ବାଟରୁ ସେ ଆସିଛି। ସେତେବେଳେ ତ ପୁରୀକି ଏମିତି ଗାଡ଼ି ଘୋଡ଼ା ନଥିଲା, ଚାଲିକି ଯାଉଛି। ସେ ଗଲାବେଳେ ଦେଖିଲା ବହୁତ ତା ପାଖରେ ଯେତିକି ପଇସା ଦେଇଛନ୍ତି ସେ ତାର ପୁଣି ଯାଇକି ଫେରିଗଲା ଭଳି ପଇସା ଅଛି, ଅଧିକା ନାହିଁ। ଦେଖିଲା ଯେ କିଛି ଜଣ ସାଧୁ ବସିଛନ୍ତି ଗୋଟେ ବରଗଛ ମୂଳରେ। କହିଲା ଆରେ ବାପା ତୁ ପୁରୀ ଯାଉଛୁ? କହିଲା ହଁ। କହିଲେ ବାପା ଯାହା ଅଛି ଆମକୁ ଦୁଇଟା ଖାଇବାକୁ ଦେ, ଆମେ ଭୋକ ଅଛୁ, ଆମେ ଖାଇବାକୁ ଚାହୁଁଛୁ, ତୁ ଦେ ବାପା। ସେ ଦେଖିଲା ଇଏ ଗୋଟେ ବାବାମାନେ ମାଗୁଛନ୍ତି ସାଧୁମାନେ। ସେଠୁ ସେ ଚିନ୍ତା କଲା କ'ଣ ଦେବି। ସେଠୁ ତା ମନରେ ଆସିଲା ସେ ଲୋକ ଯିଏ ଦେଇଛି ଠାକୁରଙ୍କୁ ଚଢ଼େଇବା ପାଇଁ, ମୁଁ ଚଢ଼େଇଲି କି ନ ଚଢ଼େଇଲି ସେ କ'ଣ ଜାଣିବ କି, ଠାକୁରଙ୍କୁ ଦେଲି, ମୁଁ ଏଇ ଟଙ୍କାରେ ଆଙ୍କୁ ଖୋଇଦେବି, ହେଲା ନା। ସେଇଠୁ ସେଇଥିରେ ଚୂଡ଼ା କଦଳୀ ଫଦଳୀ ବସା ଦେଇ ସେତେବେଳର କଥାକୁ ନେଇକି ବହୁତ ଆଣିକି ପାଣି ଫାଣି ଆଣିକି ତାଙ୍କୁ ଖାଇବାକୁ ଦେଲା। 98 ଟଙ୍କା ତାର ଖର୍ଚ୍ଚ ହେଇଗଲା, ଆଉ ରହିଲା କେତେ, 2 ଟଙ୍କା। ସିଏ ସାଧୁଙ୍କଠୁ ବିଦାୟ ନେଇକି ସେ 2 ଟଙ୍କାଟା ନେଇକି କେଉଁଠି ପକାଇଦେଲା, ହୁଣ୍ଡିରେ ପକାଇଦେଲା। ତାପରେ ତାର ଦର୍ଶନ କରିକି ଆଇଲା, ଆସିକି ପୁଣି ସେଠିକି ଫେରିକି ଗଲା। ଯେ ଫେରିକି ଗଲା ପରେ ଯାଇ ଦଣ୍ଡ ତଲା, କହିଲା ଆରେ ବାପା ଦର୍ଶନ କଲୁ ନା? ହଁ। ଆଉ ମୁଁ ଯେଉଁ ଟଙ୍କା ଚଢ଼େଇବାକୁ ଦେଇଥିଲି ଦେଇଦେଲି ନା? ହଁ ଦେଇଦେଇଛି। କହିଲା କାହିଁକି ମିଛ କହୁଛୁ? କହିଲେ ମିଛ ତ ମୁଁ କିଛି କହୁନି, ମୁଁ ଆପଣଙ୍କୁ ଦେଇଥିବା ଟଙ୍କା ଠାକୁରଙ୍କୁ ଚଢ଼େଇ ଦେଇଛି। କହିଲେ ଭାଇ ଫେର ମିଛ କହୁଛୁ? କହିଲେ ମୁଁ କ'ଣ ମିଛ କହୁଛି ନା, କାଲି ଠାକୁର ଆସି ମୋତେ କହିଲେ ତୁ କହୁଛୁ ଗୋଟେ କଥା। କହିଲେ ଠାକୁର ଆପଣଙ୍କୁ ଆସି କହିଲେ କ'ଣ କହିଲେ? କହିଲେ ଆରେ ସିଏ ଭଲ ପିଲାଟେ ଯେ ନେଲା, କିନ୍ତୁ ଚଢ଼େଇଲା ମୋତେ 2 ଟଙ୍କା, ନା ନା 2 ଟଙ୍କା ସେ ମୋତେ 98 ଟଙ୍କା ଦେଲା, କିନ୍ତୁ 2 ଟଙ୍କା ମୋତେ ସେ ଦେଲା ନାହିଁ, କିନ୍ତୁ 98 ଟଙ୍କାଟା ଚଢ଼େଇ ଦେଇଛି, ଆଉ 2 ଟଙ୍କାଟା ସେ ଖର୍ଚ୍ଚ କରିଦେଇଛି, ଆଉ କିଛି କହିବୁନି ତାକୁ। କହିଲା ଆରେ ତୁ ଏତେ ଲୋଭିଟା, ତୁ ତ ଠାକୁରଙ୍କୁ 100 ଟଙ୍କା ଚଢ଼େଇବା କଥା, ତୁ 98 ଟଙ୍କା ଚଢ଼େଇଲୁ, 2 ଟଙ୍କା କ'ଣ ତୋର ଏମିତି ଆବଶ୍ୟକ ପଡ଼ିଲା? ସେ କହିଲା ମୁଁ ତ ଦେଇଛି ଚଢ଼େଇଛି 2 ଟଙ୍କା, କିନ୍ତୁ ଏପଟରେ ଖର୍ଚ୍ଚ ମନେ ମନେ ଭାବୁଛି ଖର୍ଚ୍ଚ କରିଛି 98 ଟଙ୍କା, କିନ୍ତୁ ଓଲଟା ଆକୁ ଠାକୁର କେମିତି କହିଲେ 98 ଟଙ୍କାଟା ସେ ଦେଇଛି ଆଉ 2 ଟଙ୍କାଟା ସେ ତାର ଖର୍ଚ୍ଚ କରିଛି, ମୋତେ ଦେଇନାହିଁ। ସେ ପିଲା କାନ୍ଦିଲା, ବହୁତ ବଡ଼ ପାଟିରେ କାନ୍ଦିଲା। କହିଲା କ'ଣ ସତ କହ? କହିଲା ମୋତେ ପାଦ ଧରୁଛି, ମୋତେ କ୍ଷମା କରିବେ, ମୁଁ 98 ଟଙ୍କାରେ ଖୋଇ ଦେଇଥିଲି ସାଧୁମାନଙ୍କୁ, ଆଉ 2 ଟଙ୍କା ଠାକୁରଙ୍କୁ ଦେଇଥିଲି। ଉଭୟ କାନ୍ଦିଲେ, କହିଲେ ଠାକୁରଙ୍କୁ ଯେଉଁ 2 ଟଙ୍କା ଦେଇଛୁ ସେଇଟା କିଛି କାମକୁ ଲାଗିନି, ଏ ଯେଉଁ 98 ଟଙ୍କା ସାଧୁକୁ ଦେଇଛୁ ସେ ଠାକୁର ଖୁସି ହେଇଛନ୍ତି ଯେ ଠାକୁରଙ୍କୁ ଚଢ଼ା ହେଇଛି। ଏଥିରୁ ଆମେ କାହାଣୀରୁ କ'ଣ ପାଉଛନ୍ତି? ଠାକୁରଙ୍କୁ ନ ଦେଇ ତମେ ସାଧୁ ସନ୍ଥ ଯେଉଁମାନେ ଭୋକିଲା ତାଙ୍କୁ ଦେଲେ ଠାକୁର ଖୁସି ହୁଅନ୍ତି। ହୁଣ୍ଡି ବାକ୍ସରେ ପକାଇଦେଲେ ଇଏ କିଛି କାମ ନୁହେଁ, କୌଣସି ଠାକୁରଙ୍କ ପାଖକୁ ଯାଏ ନା। ତେଣୁ ଠାକୁର ହେଉଛନ୍ତି ଆତ୍ମା, ବି ଆତ୍ମାରେ ଅଛନ୍ତି। ତେଣୁ ଯେତେ ଲୋକଙ୍କୁ ତମ ଶକ୍ତି ଅନୁସାରେ ଖୋଇଲେ ବା ଦାନ ଦେଲେ ସେ ଠାକୁର ଖୁସି ହୁଅନ୍ତି। ଆଉ ପୁଣି ଟଙ୍କା ନେଇକି ବାକ୍ସରେ ପକାଇଦେଲେ ଠାକୁର ଖୁସି ହୁଅନ୍ତିନି, ସେ ଜାଣନ୍ତିନି ସେ ବାବଦରେ, ଅନ୍ୟମାନେ ଜାଣନ୍ତି। ତାହେଲେ କଥା ରଖ। ହଁ, ଜୟ ଶ୍ରୀରାମ।